ହରି ଓମ୍। ସମସ୍ତଙ୍କୁ ପ୍ରଣାମ। ଜୀବନର ଲକ୍ଷ୍ୟ ମୃତ୍ୟୁ ସମୟରେ ଟିକେ ହସିବା। ପ୍ରତ୍ୟେକ ପ୍ରାଣୀ, ବିଶେଷ କରି ମନୁଷ୍ୟ ମାତ୍ରେ ଜନ୍ମ ସମୟରେ କାନ୍ଦିଥାନ୍ତି। ଏ କାନ୍ଦିବାର ଲକ୍ଷଣ କ'ଣ? କାନ୍ଦିବାର ଉଦ୍ଦେଶ୍ୟ କ'ଣ? ଯଦି ଗୋଟେ ଲୋକ ମନ ଦୁଃଖ କରୁଛି, କାନ୍ଦୁଛି, ଆପଣ ତାକୁ କ'ଣ କୁହନ୍ତି? ଆରେ, କ'ଣ କିଛି ହଜେଇ ଦେଇଛୁ କି? କ'ଣ ତୋର କିଛି ଅସୁବିଧା ହେଇଛି କି? ତ କାନ୍ଦିବାର ଉଦ୍ଦେଶ୍ୟ ହେଲା କ'ଣ ଗୋଟେ ହଜେଇ ଦେଇଛି। ଯେତେବେଳେ ମନୁଷ୍ୟ ସଂସାରକୁ ଆସିଛି, ନିଶ୍ଚୟ କ'ଣ ଗୋଟେ ହଜେଇ ଦେଇକି ଆସିଛି। ମା ଗର୍ଭରେ ଥାଇ ଅନେକ କିଛି ଅନୁତାପ କରିଛି, ପଶ୍ଚାତାପ କରିଛି, ଅନେକ ଜନ୍ମର କଥା ସ୍ମୃତିକୁ ଆସିଛି ଆଉ ପରମାତ୍ମା ବା ଭଗବାନଙ୍କ ପାଖରେ ଶପଥ କରି ଆସିଛି, ମୋତେ ଏଥର ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ ଭଜନ କରିବି, ଚିନ୍ତନ କରିବି ଆଉ ଆପଣଙ୍କୁ ହିଁ ପ୍ରାପ୍ତ ହେବି। ସେ ସମୟରେ ଯେତେବେଳେ ସେ ଗର୍ଭରୁ ଉଦ୍ଧାର ହେଇଛି, କାନ୍ଦିଛି। ଏ କାନ୍ଦିବାର ଲକ୍ଷଣ ଯାହା କିଛି ହଉ, ଏତିକି ତ ବୁଝିବା ସେ କିଛି ହଜେଇଛି। ଆଜ୍ଞା, ଜୀବନ ସାରା ବହୁତ କିଛି ତ ପାଇଲା, ସବୁକିଛି ସୁଖ ପାଇଲା, ଖାଇବା, ପିନ୍ଧିବା, ଲଗାଇବା, ପଦ ପଦବୀ, ଯଶ ପ୍ରତିଷ୍ଠା, କିଛି ତ ଅଭାବ ନାହିଁ, ସବୁ ପାଇଲା। କିନ୍ତୁ ମୃତ୍ୟୁ ସମୟରେ ଯେତେବେଳେ ମୃତ୍ୟୁ ନାଁ ଶୁଣିଦିଏ, କାନ୍ଦି ପକାଏ। ମୃତ୍ୟୁ ସମୟରେ କାନ୍ଦେ, ମନ ଦୁଃଖ କରେ। ଏ କାନ୍ଦିବାର ଚିହ୍ନ କ'ଣ ଆମେ କହିବା? ଯଦି ଗୋଟେ ଲୋକ ମନ ଦୁଃଖ କରୁଛି, କାନ୍ଦୁଛି, ସେୟା କହିବା। ତ ଜନ୍ମ ସମୟରେ କାନ୍ଦିଲା, ପୁଣି ମୃତ୍ୟୁର ସୂଚନା ପାଇକରି କାନ୍ଦିଲା, ତେବେ ଅର୍ଥ କ'ଣ ବୁଝାଯିବ? କିଛି ପାଇଲା ନାହିଁ। ସାରା ଜୀବନ କିଛି ପାଇଲାନି। ଗୁଡ଼େ ଫୁଟାଣି ମାରିକି କ'ଣ କ'ଣ କଥା କହିଲା, ଯଶ ପ୍ରତିଷ୍ଠା ପାଇଲା, ପଇସା ରୋଜଗାର କଲା, କେତେ କେତେ କୋଠାବାଡ଼ି କଲା, ଗାଡ଼ି ଘୋଡ଼ା କଲା, ପୁଣି କାନ୍ଦିଲା କାହିଁକି? ଅଥଚ କିଛି ପାଇଲାନି। କ'ଣ ପାଇଲାନି? ମାନସିକ ଶାନ୍ତି, ଆତ୍ମିକ ଶାନ୍ତି ପାଇଲା ନାହିଁ। ଯଦି ମୃତ୍ୟୁ ସମୟରେ ଜଣେ ହସି ପାରୁଛି, ବୁଝାଯିବ ତାର ଜନ୍ମ ସାର୍ଥକ ହେଇଯାଇଛି, ସେ କିଛି ପାଇଛି। ଗୋଟେ ଲୋକ ଯଦି କିଲିକିଲି ହସୁଥିବ, ଭାରି ପ୍ରସନ୍ନ ଦେଖାଯାଉଥିବ, ଆପଣ ତାକୁ କ'ଣ କହିବେ? କିନ୍ତୁ କିଛି ପାଇଛୁ କି କ'ଣ? କିଛି ନିଶ୍ଚୟ ପାଇଯାଇଛୁ ଆଉ ତୋ ମନଟା ଭାରି ଖୁସି ଅଛି। ତ ଏଇ ପ୍ରସନ୍ନତା ହେଉଛି ବା ହସିବାର ଚିହ୍ନ ହେଉଛି ପାଇବାର ଲକ୍ଷଣ, କାନ୍ଦିବାର ଚିହ୍ନ ହେଉଛି ହଜିବାର ଲକ୍ଷଣ। ତ ଜୀବନର ଲକ୍ଷ୍ୟ ଆମେ କ'ଣ ପାଇବା? ଯାହା ପାଇବା ସେଥିରେ ପରିପୂର୍ଣ୍ଣତା ଲାଭ କରିବା। ଏ ପାଇବା ହେଉଛି ଭଗବତ ପ୍ରାପ୍ତି ବା ଭଗବତ ଉପଲବ୍ଧି, ପରମାତ୍ମା ପ୍ରୀତି ବା ଭଗବାନଙ୍କ ସହିତ, ପରମାତ୍ମାଙ୍କ ସହିତ ଏକାନ୍ତ ସମ୍ବନ୍ଧ। ପରମାତ୍ମା ସହିତ ଜୀବାତ୍ମାର ସମ୍ବନ୍ଧ ହେଉଛି ଏକ ସଜାତୀୟ। ଚୁମ୍ବକ ସହିତ କାଠର ସମ୍ପର୍କ ବିଜାତୀୟ। କାଠକୁ ଚୁମ୍ବକକୁ ଘଷିଲେ ସେ କେବେ କାଠ ଚୁମ୍ବକରେ ପରିଣତ ହେବନି। ଯେହେତୁ ଲୁହା ହେଉଛି ଚୁମ୍ବକ ଜାତିର, ଲୁହାକୁ ଚୁମ୍ବକକୁ ଘଷିଲେ ଚୁମ୍ବକ ହେଇଯିବ। ଜୀବାତ୍ମା ଯେହେତୁ ପରମାତ୍ମାର ସ୍ୱରୂପ, ଚୈତନ୍ୟାଂଶରେ ଏକ, ଈଶ୍ୱର ଅଂଶ ଜୀବ ବିନାଶୀ, ଅହମାତ୍ମା ଗୁଡ଼ାକେଶ ଭୂତନାମସ୍ମି ଚେତନା, ଭଗବାନଙ୍କ ସହିତ, ପରମାତ୍ମାଙ୍କ ସହିତ ଜୀବାତ୍ମାର ଅଭେଦ ଅଂଶ। ଯେହେତୁ ସେହି ପରମାତ୍ମାର ସେ ସ୍ୱରୂପ, ତେଣୁ ତାକୁ ଚିନ୍ତନ କରିବା ଦ୍ୱାରା ସେ ନିଶ୍ଚୟ ସେ ପରମାତ୍ମାଙ୍କୁ ପ୍ରାପ୍ତି ହେବ ବା ଉପଲବ୍ଧି କରିବ। ଯେତେବେଳେ ପରମାତ୍ମାଙ୍କୁ ଉପଲବ୍ଧି କରିବା ପାଇଯାଏ, ତେବେ ସେତେବେଳେ ସେ ନିଜକୁ ପରିପୂର୍ଣ୍ଣତା ବା ପ୍ରସନ୍ନତା ଲାଭ କରିବ। ବ୍ରହ୍ମଭୂତ ପ୍ରସନ୍ନାତ୍ମା। ଭଗବାନ ରାମଚନ୍ଦ୍ରଙ୍କୁ ଆଦେଶ ହେଲା, ତୁମେ କାଲି ରାଜା ହେବ। ଏକଥା ଶୁଣିକି ସେ ଠୋ ଠୋ ହସିଲେନି କି ବାଣ ଫୁଟେଇଲେନି। ଯଦି ଆମକୁ କୁହାଯିବ, ଆଜ୍ଞା ତୁମେ ମନ୍ତ୍ରୀ ହେଇଗଲ କି ଏମ୍ ଏଲ୍ ଏ ହେଇଗଲ, ଆମେ ଖୁସି ହେଇଯାଉଛୁ। କେଉଁ କୌଣସି ପଦବୀ ପାଇଗଲା ପରେ, କାଲି ତୁ ରାଜା ହେଇଯିବୁ, କାଲି ତୋ ଲଟେରୀ ଉଠିଗଲା, ତୁ 5 ଲକ୍ଷ ପାଇଯିବୁ, ଆମେ ଖୁସି ହେଇଯିବ ସ୍ୱାଭାବିକ। ଭଗବାନ ରାମଚନ୍ଦ୍ର ସେଭଳି ଖୁସି ହେଇନଥିଲେ, ପ୍ରସନ୍ନତା ସାଧାରଣ ଯେମିତି। ପୁଣି ଘଣ୍ଟା ପରେ ବା କେଇ ଘଣ୍ଟା ପରେ ଆଦେଶ ହେଲା, ବାବୁ ରାମଚନ୍ଦ୍ର କାଲି ତୁମେ ବନବାସ ଯିବ, କାଲି ତୁମେ ରାଜା ହେବ। ଶୁଣିକି ସେ ଠୋ ଠୋ ହେଇକି ହସି ନଥିଲେ କି ବାଣ ଫୁଟେଇ ନଥିଲେ। କାଲି ରାଜା ନୁହେଁ, କାଲି ତୁମେ ବନବାସ ଯିବ, ଏ କଥା ଶୁଣିକିରି ସେ ମ୍ରିୟମାଣ ହେଇନଥିଲେ, ଦୁଃଖିତ ହେଇନଥିଲେ। ଇଏ ହେଉଛି ବ୍ରହ୍ମଭୂତ ପ୍ରସନ୍ନାତ୍ମା। ଯେ ବ୍ରହ୍ମ ଭାବରେ, ସ୍ୱରୂପ ଭାବରେ, ପରମାତ୍ମ ଚିନ୍ତନରେ ଥାଏ, ସେ ହିଁ ପ୍ରସନ୍ନତା ଥାଏ। ତାର ସୂଚନା ନଥାଏ କି ଆକାଂକ୍ଷା ନଥାଏ। ଯିଏ ଏଇ ଜୀବନକାଳ ଭିତରେ, ଜୀବନ ଜଞ୍ଜାଳ ଭିତରେ, କର୍ମମୟ ଜୀବନ ଭିତରେ ପରମାତ୍ମାକୁ ଶ୍ରେୟ ମନେ କରିଥାଏ, ପରମାତ୍ମାକୁ, ଭଗବାନଙ୍କୁ ହିଁ ପ୍ରିୟ କରିଥାଏ, ଆତ୍ୟନ୍ତିକ ପ୍ରିୟ କରିଥାଏ, ସେହି ପ୍ରିୟତା ତାକୁ ଏଇଭଳି ଆନନ୍ଦ ପ୍ରଦାନ କରିଥାଏ, ମୃତ୍ୟୁ ଯେତେବେଳେ ଆସିଲେ ମଧ୍ୟ ସେ ଆଉ ବିଷଣ୍ଣ ନଥାଏ। ଅର୍ଥାତ୍ ସେ ଜାଣିଥାଏ ଯେ ମୋ ଜୀବନ ଭିତରେ ମୁଁ ଯେଉଁଥିପାଇଁ ସଂସାରକୁ ଆସିଥିଲି, ତାହା ମୁଁ ପାଇସାରିଛି। ତେଣୁ ସେ ହସି ହସି ବିଦାୟ ନିଏ। ମୃତ୍ୟୁ ସମୟରେ ହସିବା ଜୀବନର ସାର୍ଥକତାର ଲକ୍ଷଣ ଚିହ୍ନ। ଆଉ ଜନ୍ମ ସମୟରେ ଯେମିତି କାନ୍ଦିଛି, ମୃତ୍ୟୁ ସମୟରେ ଯଦି ପୁଣି ସେମିତି କାନ୍ଦିଲା, ତେବେ ବୁଝାଯିବ ତା ଜୀବନ ବେକାର, ଅର୍ଥାତ୍ ଯେତିକି ଯାହା କରିଛି କିଛି ପାଇନାହିଁ। ପାଇବା ନିଶ୍ଚିତ, ଆମକୁ ପ୍ରାପ୍ତ ହୋଇସାରିଛି। ଭଗବାନ ବା ପରମାତ୍ମାଙ୍କୁ ପ୍ରାପ୍ତ ହୋଇସାରିଛନ୍ତି। ସେ ପ୍ରାପ୍ତିଜନିତ ଆନନ୍ଦ ଆମେ ଉପଲବ୍ଧି କରିବା, ଏହା ହେଉଛି ଜୀବନର ଲକ୍ଷ୍ୟ। ସମସ୍ତଙ୍କୁ ପ୍ରଣାମ। ହରି।